ଡିଟିଭି ଓଡ଼ିଆର ମହାପ୍ରଭାବ ଚାହାଣି ସନ୍ଦେହରେ ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ, ଗିରଫ ହେଲେ 6 ଅଭିଯୁକ୍ତ। ଶବ ବ୍ୟବଚ୍ଛେଦର 24 ଘଣ୍ଟା ନପୂରୁଣୁ ଅଭିଯୁକ୍ତମାନଙ୍କୁ ଗିରଫ କରିନେଇଛି ପୋଲିସ। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇଥିବା ବଣାଇ ଅଞ୍ଚଳର ରାବଣଝୋଲା ବସ୍ତିର କଥା, ଯେଉଁଠି ଡାହାଣୀ ସନ୍ଦେହରେ ମା ସହ 5 ବର୍ଷର ଝିଅଟିକୁ ପିଟି ପିଟି ହତ୍ୟା କରିଥିଲେ ଗାଁ ଲୋକେ। ଏ ସମ୍ପର୍କରେ ଆମେ ଗତକାଲି ଟିକିନିଖି ତଥ୍ୟ ସହ ଖବର ପ୍ରସାରଣ କରିଥିଲୁ। ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ ସେହି ଭୟାନକ ଘଟଣା, ଯାହା ଘଟିଥିଲା ଗତ ସେପ୍ଟେମ୍ବର 2 ତାରିଖରେ, ଯେଉଁଦିନ ଗାଇଗଡ଼ା ଗାଁର ରାବଣଝୋଲା ବସ୍ତିର ବିର୍ସା କେରକେଟାଙ୍କ ପରିବାର ଉପରେ ମାଡ଼ି ଆସିଥିଲା ଅଦିନିଆ ଝଡ଼। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ଅଶାନ୍ତ ହୋଇପଡ଼ିଥିଲା ରାବଣଝୋଲା ବସ୍ତି। ଯେତେବେଳେ ରାବଣଝୋଲା ବସ୍ତିରେ କିଛି ଲୋକଙ୍କର ଦେହ ଖରାପ ହେଉଥିଲା, ସେତେବେଳେ ଗାଁ ଲୋକଙ୍କର ସନ୍ଦେହ ହୋଇଥିଲା କି ଏମାନେ ଗୁଣି ଗାରେଡ଼ି କରି ଏସବୁ ରଚାଉଛନ୍ତି। ସେହି ଗାଁର ଗାର୍ଗି କର୍କାଟାଙ୍କ ଉପରେ ସନ୍ଦେହ ହୋଇଥିଲା ଗାଁ ଲୋକଙ୍କର, ଆଉ ଗାଁ ଲୋକେ ପ୍ରଜାକୋର୍ଟ ମଧ୍ୟ ବସେଇଥିଲେ। ପ୍ରଜାକୋର୍ଟର ନିଷ୍ପତ୍ତି ଅନୁସାରେ ଗାର୍ଗିକୁ ମୃତ୍ୟୁଦଣ୍ଡାଦେଶ ଶୁଣାଯାଇଥିଲା। ଚାହାଣି ଏକ ଏମିତି ଶବ୍ଦ ଯାହାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ କିମ୍ବା ସଂଜ୍ଞା ଏଯାଏ ଜଣାନାହିଁ ମାନବ ସମାଜକୁ। ହେଲେ ଏହି ଚାହାଣି ଶବ୍ଦ ଏବଂ ଏହା ସହ ଯୋଡ଼ି ହୋଇ ରହିଥିବା କିଛି କାଳ୍ପନିକ କାହାଣୀର ପ୍ରଭାବ ଯେ ଏତେ ଭୟାନକ ହୋଇପାରେ, ତାହା କାହାର ଜୀବନ ବି ନେଇଯାଇପାରେ। ଏମିତି ଏକ ଅନ୍ଧବିଶ୍ୱାସର ଶିକାର ହୋଇଥିବା ରାବଣଝୋଲା ବସ୍ତିର ମଣିଷମାନେ ସେଦିନ ପାଲଟି ଯାଇଥିଲେ ରକ୍ତ ପିପାସୁ। ପ୍ରଜାକୋର୍ଟର ରାୟ ପରେ ବିର୍ସା କେରକେଟାଙ୍କ ପତ୍ନୀ ଗାଙ୍ଗିଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଆଗେଇ ଆସିଥିଲେ ଗ୍ରାମବାସୀ। ଦିନେ ତାର ପଡ଼ୋଶୀ ବୋଲାଉଥିବା ନିଜ ବସ୍ତିର ଲୋକମାନେ ହିଁ ପାଲଟି ଯାଇଥିଲେ ଅତି ନିର୍ଦ୍ଦୟ ଏବଂ ନିଷ୍ଠୁର। ଅତି ନିର୍ମମ ଭାବେ ଗାଙ୍ଗିଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଖାଲି ସେତିକି ନୁହେଁ, ନିର୍ମମତା ଆଉ ବର୍ବରତାର ସବୁ ସୀମା ଟପି ଯାଇଥିଲା ସେତେବେଳେ, ଯେତେବେଳେ ଗାଙ୍ଗି ସହ ତାର 5 ବର୍ଷର କୁନି ଝିଅଟିକୁ ବି ପିଟି ପିଟି ମାରି ଦିଆଯାଇଥିଲା, ଆଉ ଆଖି ଆଗରେ ନିଜ ସ୍ତ୍ରୀ ଓ ପିଲାଙ୍କ ଉପରେ ଆକ୍ରମଣ ହେଉଥିବାର ଦେଖି ପ୍ରାଣ ବିକଳରେ ଜଙ୍ଗଲ ଭିତରକୁ ଲୁଚି ପଳାଇଥିଲେ ବିର୍ସା କେରକେଟା। ଗାର୍ଗିକୁ ଯେତେବେଳେ ଆକ୍ରମଣ କରାଯାଏ ସଂଘବଦ୍ଧ ଭାବରେ, ଗାଁ ଲୋକ ଯେତେବେଳେ ଆକ୍ରମଣ କରନ୍ତି, ସେତେବେଳେ ସେହି ନିରୀହ ଶିଶୁ, 5 ବର୍ଷର ନିରୀହ ଶିଶୁର ଜୀବନ ମଧ୍ୟ ଚାଲିଯାଇଥିଲା। ଅପରାଧୀମାନେ ଏହି ଘଟଣାକୁ ରଚାଇ ସାରିଲା ପରେ ଗୋଟିଏ ବସ୍ତା ଭିତରେ ପୁରେଇ ଫୋପାଡ଼ି ଦେଇଥିଲେ ନଦୀ ଭିତରକୁ। ଏହି ନାରକୀୟ କାଣ୍ଡ ଘଟାଇ ସାରିବା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ହେଲେ ଘଟଣାକୁ ନେଇ ଡିଟିଭି ଓଡ଼ିଆରେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଥିଲା ପୋଲିସ ପ୍ରଶାସନ। ବଣାଇ ଆରକ୍ଷୀ ଅଧିକାରୀ ଅବକାଶ ରାଉତରାୟ ଏବଂ ତାଙ୍କର ପୁରା ଟିମ୍ ଆରମ୍ଭ କରିଦେଇଥିଲେ ତନାଘନା, ଆଉ ଶବ ବ୍ୟବଚ୍ଛେଦର ମାତ୍ର 24 ଘଣ୍ଟା ନପୂରୁଣୁ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ନେଇଛନ୍ତି ପୋଲିସ ଟିମ୍। ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସର ପଞ୍ଜା ଭିତରୁ ବାହାରିବା ଏତେ ସହଜ ନଥିଲା। ପୋଲିସ ଜଣକ ପରେ ଜଣେ 6 ଜଣଙ୍କୁ ଗିରଫ କଲା। ଏବେ 6 ଜଣ ଜେଲ୍ ହାଜତର ଅନ୍ଧାରୀମୂଳକ ଭିତରେ। ଏ ଘଟଣା ନିଶ୍ଚିତ ଭାବରେ ବୟାନ କରୁଛି ଅନ୍ଧାରୀମୂଳକରେ ଯେଉଁମାନେ ରହୁଛନ୍ତି ଏବଂ ଅନ୍ଧବିଶ୍ୱାସରେ ଯେଉଁମାନେ ବଶବର୍ତ୍ତୀ ହେଉଛନ୍ତି, ସେମାନଙ୍କ ପାଇଁ ଜେଲ୍ ହାଜତ ହିଁ ଶେଷ ଠିକଣା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ।